ନମସ୍କାର, ମୁଁ ସେଇ ନଟଖଟ ଜୀବନ, ମୋ ସାଙ୍ଗରେ ମୁକେଶ। ଏଇଯା, ଏ ଦେଖୁଛନ୍ତି, ଇଏ ସେଇ ମୁକେଶ। ଏ ଖାଲି ଏଇନା ଟିକେ ଝଡ଼ି ଯାଇଛି। ଇଏ କିସ ହେଇଛି ନା, ସେ କିଛି ଦିନ ହେଲା ଯାଉଛି ଗାଡ଼ି ଏଇଟା। କିସ ହେଇଛି ନା, କିଛି ଦିନ ହେଲା ୟା ଦେହରୁ ଟିକେ ସେ ଭେଣ୍ଡିର ଅଂଶଟା ପ୍ରବାହିତ ହଉଛି, ହେଲା। ସେଇ ପାଇଁ ଟିକେ ଝଡ଼ି ଯାଇଛି। ହଁ, ଠିକ ଥିଲା ଆଗରୁ। ସେ କିସ ହେଇଛି, ଆଜି ଆମର ତ ପଳିଗଲା ସେ। ହଁ, ସିଏ ତାର ଯାଉ, ଆମର ତାର କଥା ହବା। ସେ କିସ ହେଇଛି, ମୋର କିଛି ଦିନ ହବ ଆଉ ଭିଡ଼ିଓ ଆସୁନି। ଆପଣମାନେ ଦେଖୁଥିବେ ତ ଭାବୁଥିବେ କି ଭିଡ଼ିଓ କାହିଁ ଆସୁନି, ବନ୍ଦ ଫନ୍ଦ କରିଦେଲା କି ନା। ସେମିତି କିଛି ନାହିଁ। ମୋର ଟିକେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେଇଥିଲା, ଟିକେ ଥଣ୍ଡା ଫଣ୍ଡା ହେଇଥିଲା ମୋତେ। ସେଥିପାଇଁ ଭିଡ଼ିଓ ଫିଡ଼ିଓ ମୁଁ ବନେଇ ପାରୁନଥିଲି। ଭଏସ୍ ବି ମୋର ଜାଣିପାରୁଥିବେ କେମିତି ବସିଯାଇଛି, ପାଇଁ ଭିଡ଼ିଓ କରିପାରୁନାହିଁ। ସେ ଯେ ମୋର ଯେଉଁ ଦେହଟା ଖରାପ ହେଇଥିଲା, ତା ଭିତରେ ମୁଁ ବହୁତ କଥା ଭାବି ନେଇଛି, କ'ଣ କ'ଣ କରିବା। ତ ୟା ଭିତରେ ମୁଁ ଗୋଟେ ବଢ଼ିଆ କଥା ଭାବିଛି। ତ ମୁଁ ବେକାର ବସିଥିଲି, ମାନେ କ'ଣ, ଶୋଇଥିଲି, ଖାଲି ଖାଉଥିଲି, ଶୋଉଥିଲି, କାମ କିଛି ନଥିଲା। ସେଇ ଟାଇମ୍ର ମୁଁ କିସ କରୁଥିଲି ଯେ ମୋବାଇଲଟାକୁ ଟିକେ ଘାଣ୍ଟୁଥିଲି। ଦେଖିଲି ସେ ଯେ ମୋବାଇଲରେ ସବୁ କ'ଣ ସେ ରିଲ୍ ଫିଲ୍ ଦେଖନ୍ତି। ସେଇନା ବେଶୀ ନୁହଁ, ଖାଲି ଦୁଇଟା କି ତିନିଟା ଗୀତ କି ସମସ୍ତେ ତାର ନାଚୁଛନ୍ତି ଚିଙ୍କା ଚିକା। ସେଇ ଯେ ସବୁ ଗୀତ ଚାଲୁ, ସେଇ ସେଇ ଗୀତରେ ହିଁ ସମସ୍ତେ ହିରୋ ହିରୋଇନ୍ ହେଇଯିବେ। ସେଇ ଗୀତ ବିଷୟରେ ଆଜି ଟିକେ କଥାବାର୍ତ୍ତା ହବା, ସେଇ ଦୁଇ ତିନିଟା ଗୀତ, ହେଲା। ଚલો ଷ୍ଟାର୍ଟ କରିବା। ଗୀତ ଗୋଟେ ଗୀତ ତାର କିସ ନା ହଉଛି, ସେ ଗୀତ ଗାଉଛି ମୁଁ ନା, ତୋର ଝୁକି ଝୁକି ନଜରରେ ଗରି କରିଦେଲୁ ପାଗଳ, ତୋ ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳକୁ ଆଇବୁ, ତକେ ଦେମି ଗୋଟେ ପାନ, ତ କୁଞ୍ଚ କୁଞ୍ଚିଆ ବାଳରେ ନନି ଖନ୍ଦି ହେଇଛି ମୋ ମନ। ଏମିତି ତାର ଗୀତଟା ଅଛି। ଫାର୍ଷ୍ଟ ଲାଇନଟା କିସ ଅଛି ନା, ତୋର ଝୁକି ଝୁକି ନଜରରେ ଗରି କରିଦେଲୁ ପାଗଳ। ବେ, ତାର ତ ନଜରଟା ଝୁକିକି ଥିଲା, ତୁ ପାଗଳ କେମିତି ହେଲୁ ମତେ କହ? ପାଗଳ କେମିତି ହେଲୁ? ତୁ ନିହାତି କିଛି ଗୋଟେ ଅଖାଡ କାମ କରୁଛୁ, ନହେଲେ ପାଗଳ ହବୁନୁ। ୟା ନାଁରେ ଆସି କହି ଦେଇ ଦଉଛୁ, ତୋ ନଜର ଦେଖିକି ମୁଁ ପାଗଳ ହେଇଗଲି। ହଁ, ନିହାତି କରୁଛୁ। ତାପର ଲାଇନ କିସ ତାର ନା, ତ ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତା ଅଣ୍ଟା ଦେଖିଲା ବେଳକୁ ତୁ କାଙ୍ଗାଳ ହେଇଛୁ କେରେ କହ? ହୁଁ, ତା ଅଣ୍ଟାରେ କିସ ଜିଏସଟି ଲାଗୁଛି ନା ଇନକମ ଟ୍ୟାକ୍ସ ପଡୁଛି, ମତେ କହ ତା ଅଣ୍ଟା ଦେଖିଦେଲା ବେଳକୁ ତୁ କାଙ୍ଗାଳ ହେଉଛୁ? ହୁଁ, ତାପର ଲାଇନ କିସ ନା, ତୁ ଖରା ବେଳକୁ ଆସିବୁ ନନି, ତକେ ଦେମି ଗୋଟେ ପାନ। ମତେ ଗୋଟେ କଥା କହ, ତାକୁ ଖରା ବେଳେ କେଣ ଡାକିବୁ? ତାକୁ ସକାଳେ ଡାକୁ, ତାକୁ ସେ ବିକାଳେ ଡାକୁ, ଖରା ବେଳକୁ ଡାକିବୁ ମାନେ ତୋ ମନ ନିହାତି ଗୋଟେ କିସ ଗୋଟେ ଖରାପ ଉଦ୍ଦେଶ୍ୟ ଅଛି, ନହେଲେ ଖରା ବେଳେ ତୁ ଡାକିବୁନି। ହୁଁ, ଆଉ ଯଦି ତାକୁ ଖରା ବେଳେ ଡାକିଲୁ, ତାକୁ ସେ ଗୋଟେ ପାନ କେଣ ଦବୁ? କେନ ଚକୋଲେଟ ଦଉନୁ? ନହେଲେ ସେ ଲଲିପପ ଦେ, ନହେଲେ ସେ ବର୍ଫି ଏକା ଦେ। ତୁ ଖରା ବେଳେ ଡାକିଲୁ, ତାକୁ ପାନ ଦବୁ, ସେ ବେବି ଦୋକାନ ଡିଲକ୍ସ ମିଠା ପାନ ଦେଇଦବୁ, ତାକୁ ନିଶା ହେଇଯିବ, ତାପରେ ତୁ ତୋର ଖେଳ କରିଦବୁ। ତାପର ଲାଇନ କିସ ଅଛି ନା, ତ କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ମୁଁ ଗୋଟେ କଥା ବୁଝିପାରୁନି, ସେଟା ତା ମନ ନା ଉକୁଣି ତା ବାଳରେ ଛନ୍ଦିକି ରହିଛି? ସେଇଭଳିଆ ଦେଖିବେ ଆଉ ଗୋଟେ ଗୀତ ଟୁକା ଟୁକି ମାନେ ରିଲ୍ କରୁଛନ୍ତି। କିସ ନା ହଉଛୁ, ତୋ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ, ସାଙ୍ଗ ସାଥେ ଯେ ଗପି ଗପି ଯେବେ ଆସିବୁ ତୁ। ମତେ ଗୋଟେ କଥା କହ, ତୁ ତାଙ୍କ ଗାଁକୁ ମନ୍ଦିର ଯାଇକି ଲୁଚିକି କେନ ଦେଖିବୁ ତାକୁ? ଆଉ ଯାଇକି ଆଗର ଦେଖ, ଆଗର ଲୁଚିକି କେନ ଦେଖିବୁ? ଯଦି ତୁ ଲୁଚିକି ଦେଖିଲୁ, ତା ଗାଁ ଟୋକା ମାନେ ଯଦି ତତେ ଦେଖିନେଲେ, ତାପରେ କିସ ହବ? ଗୋଟେ ମାଡ଼ ତଳେ ପଡିବ ପୁରା। ମାଡ଼ ଯଦି ତଳେ ପଡିଯାଏ ନା, କୁଢିକି ଆଳେ ପିଟିବେ। ଯାଇକି ତାଙ୍କ ଗାଁର ଯାଇକି ତାଙ୍କ ଝିଅକୁ ଦେଖିବୁ ଏରକ ଲୁଚି ଲୁଚି, ତାପରେ କିସ ହବ ଜାଣିଛୁ? ମାଡ଼ ତ ଖାଇଲୁ ଖାଇଲୁ, ପୁରା 2 ରାତି ଯାତ୍ରା କରିଦେବେ, ଜାଣିନ? ତାପରେ ଦେଖିବେ ସେଇ ଗୀତର ଆଉ ଗୋଟେ ଲାଇନ ଅଛି, ଝିଅଟା ଗାଇଛି। କିସ ନା, ମୁଁ ଟିକିଲି ନାଇଲା ବେଳେ ଆଇନା ପଛେ ଦେଖେ। ସେଇ ତ ଆଇନା ଦେଖିବୁ, କେନେ ପଛେ ଦେଖିବୁ, ମତେ କହ ତ? ଏ ସେଇ ତ କରିବୁ, କେନେ ଆଗରୁ କରିବୁନି, ମତେ କହ ତ? ଆଁ, ତତେ କିଏ ରାଣ ଫାଣ ଏକା ଦେଇଛି ନା କିସ, ତୁ ଆଇନା ପଛେ ଦେଖିକି ଟିକିଲି ନାଇବୁ? ଏଇଭଳିଆ ଗୀତରେ ତାର ଟୋକା ଟୋକି ମାନେ ରିଲ୍ କରିକି ପୁରା ହିରୋ ହିରୋଇନ ହେଇଯାଉଛନ୍ତି। ହଉ, ସେମାନେ ତାର ହିରୋ ହିରୋଇନ ହୁଅନ୍ତୁ, କିନ୍ତୁ ଆମର ଯୋଉ ଏଇ ଭିଡ଼ିଓଟା ତମମାନଙ୍କୁ ଯେ ଭଲ ଲାଗୁଛି, ତମମାନେ କିସ କରିବ? ଟିକେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରି କହିବ କେମିତି ବି ଲାଗୁଛି। ତାପରେ ସେ ସବସ୍କ୍ରାଇବ ବଟନଟାକୁ ଟିପିବ, ସାଇଡର ଯେ ବେଲ୍ ବେଲ୍ ଆଇକନଟା ଆଇବ, ତାକୁ ପୁରା ଜୋରକି ଦବି ଦେବ, ଟୁମୁ କିନା ଶବ୍ଦ ହବ। ହେଲା, ରହୁଛି।